ଆପଣ ଦେଖୁଛନ୍ତି ଇଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏକ ସାପ ପଶିଯାଇଛି। ତାକୁ ବାହାର କରିବାକୁ ଉଦ୍ଧାରକାରୀ ଦଳ ଆସି ପହଞ୍ଚିଛନ୍ତି। ଏ ସାପଟିକୁ ବର୍ତ୍ତମାନ ବାହାର କରିବେ। ଦେଖନ୍ତୁ ଆପଣମାନେ ଏ ସାପଟି କ'ଣ ଆଉ କେମିତି ଆସିଲା, କେଉଁଠୁ ଆସିଥିଲା। ବର୍ତ୍ତମାନ ପାଇଁ ଉଦ୍ଧାରକାରୀ ଦଳ ଲାଗିଛନ୍ତି ସାପଟିକୁ ବାହାର କରିବା ପାଇଁ। ବର୍ତ୍ତମାନ ଆପଣ ନଜର ରଖିଥାନ୍ତୁ ସାପଟି କ'ଣ, ଏ ସାପଟି କେମିତିକା ସାପ, କି ସାପ, ବିଷାକ୍ତ ସାପ। ବର୍ତ୍ତମାନ ପାଇଁ ଉଦ୍ଧାରକାରୀ ଦଳ ଲାଗିଛନ୍ତି ସାପଟିକୁ ଧରିକି ଆଣିଲେ ଆଉ ତାଙ୍କୁ ପଚାରୁଛନ୍ତି। ଦେଖିବା କି ସାପଟି ନାଁ କ'ଣ କହୁଛନ୍ତି। ଧମଣା ଛୁଆ ନା ଚିତି କ'ଣଟା ଧମଣା ଛୁଆଟା ମୁଁ ଜାଣିନି ନା, ମୁଁ ଜାଣିନି ନା, ମୁଁ ପଚାରୁଛି ଆପଣଙ୍କୁ ମାନେ କି ସାପଟା ଭାଇ।